निम्नलिखित उक्ति गुड़िकर सठिकता परीक्षा कर आवश्यक स्थले रेखांकित अंशर परिवर्तन नकरी अन्यर संशोधन कर प्रति प्रश्नर मूल्य एक नंबर एहिपरि 15 प्रश्न CHSE एग्जाम आसीबो सेथिरो 15 एक प्रश्नर उत्तर देवाकु पड़िबो। प्रथमे देखिबा नंबर 1 विवाह पई खर्च जीवन धारण निमन्ते अत्यावश्यकर एक उदाहरण विवाह पई खर्च या तो अंडरलाइन दिया हैछि तेनु एही पद शब्द गुड़िकर कौन सी परिवर्तन हम ना अत्यावश्यकर जो लेखाई तर अंडरलाइन दिखाई तहार कौन सी परिवर्तन हम ना यही प्रश्न गुड़िकर जो अंश गुड़िकर अंडरलाइन दिखाई ताकू लेखाई रेखांकित अंश रेखांकित अंशर कौन सी परिवर्तन हम ना अन्य अंशर परिवर्तन हम आपण मैंने जदि चाहिए यही प्रश्नर उत्तर केमिति लेखा जीवो ताहा आगे मु कहिबा को चाहे जदि आपण चाहिबे तो कहिबी आउ कौन होची ना जत्ते बेले खाता देखा होची एग्जाम रे प्रत्येक वर्ष खाता देखिला बेले देखे जे बहुत पिला एही प्रश्नर को उत्तर केमिति लेखा जाय जानि नथांती से माने आंसर जानिथांती किंतु उत्तर लेखा जानि नथांती जमतिका अधिकांश पिला अंडरलाइन विषय किसी रेखांकित अंशर कौन सी चेंज बा को पाखरे चेंज हे से जानती ना से रेखांकित अंशर भी परिवर्तन कर दिखती किंतु रेखांकित अंशर कौन सी परिवर्तन हेबो नाही आ अधिकांश पिला उत्तर देला बेले केवल सेंटेंस टी उल्टा पल्टा के लिखि दिखती आउ किसी करती नहीं जमती कि यहाँ लिखाई विवाह पई खर्च जीवन धारण निमंते अत्यावश्यकर एक उदाहरण अधिकांश पिला लेखती जीवन धारण अत्यावश्यकर निमन्ते एक उदाहरण विवाह पई खर्च एई टाइप रे लेखि दियंती माने शब्द गुड़ी एपट सेपट कर लेखि दियंती से माने उत्तर लेखि टोटल जानि नहाती आ अधिकांश पिला भूल कि ठीक किछि लेखती नहीं केवल वाक्य टी लेखि देकि छाड़ दियंती प्रकृत रे एमती अनेक प्रकार से भूल लेखुचंती किंतु आमे उत्तर टी केमिति लेखिबा एठार जो जो लेखाई जो टाइप लेखाई ए मॉडल क्वेश्चन रे सेपर लिखे जे वाक्यटी भूल कि ठीक आगे लिखे एठार जमी लेखाई भूल तापर ठीक करके लेखाई आउ जो रेखांकित अंश बा अंडरलाइन जो रही तार कौन सी परिवर्तन हम ना अन्य अंशर परिवर्तन हेबो तेणु आमे देखिबा नंबर 1 केमिति उत्तर लेखाई नंबर 1 विवाह पई खर्च जीवन धारण निमन्ते अत्यावश्यकर एक उदाहरण वाक्यटी भूल कि ठीक आगे लेखिबा विवाह पई खर्च प्रकृत रे पारंपरिक अत्यावश्यकर एक उदाहरण विवाह पूजा पर्वपर्वाणी इत्यादि पई जेउ व्यय हुए ता पारंपरिक अत्यावश्यक अटे जीवनधारण निमंत अत्यावश्यक हूँ खाद्य वस्त्र बासगृह जहाँ बिना मनुष्य जीवनधारण कर बची रही पार नहीं जीवनधारण निमंत अत्यावश्यक किंतु विवाह खर्च जीवनधारण निमंत अत्यावश्यक नुहे तेणु वाक्यटी भूल अच्छी आगे लिखा को भूल तापर ठीक लेखी उत्तर टी लेखा पड़ो विवाह पई खर्च पारंपरिक अत्यावश्यकर एक उदाहरण एमती उत्तर टी हेबो विवाह पई खर्च पारंपरिक अत्यावश्यकर एक उदाहरण। नंबर 2 क्रम ह्रासमान सीमांत उपयोगिता सूत्र कार्य करे कारण एक निर्दिष्ट अभाव परितृप्त क्षम क्रम ह्रासमान सीमांत उपयोगिता सूत्र कार्य करे कारण एतिक जाए रेखांकित अंश अच्छी अंडरलाइन दि जाइए यार कौन सी परिवर्तन हम ना जदि परिवर्तन हम
ୟାପରେ ଯେଉଁ ଅଛି ସେଥିରେ ହେଇପାରେ, ଅନ୍ୟ ଅଂଶରେ ହେଇପାରେ। କିନ୍ତୁ ଆମେ ବାକ୍ୟଟି ଦେଖିବା, କ୍ରମ ହାସନ ସୀମାନ୍ତ ଉପଯୋଗିତା ସୂତ୍ର କାର୍ଯ୍ୟ କରେ କାରଣ ଏକ ନିର୍ଦ୍ଦିଷ୍ଟ ଅଭାବ ପରିତୃପ୍ତକ୍ଷମ। ଆମେ ଜାଣିଛୁ ମଣିଷର ଅଭାବ ଅସୀମ ଏବଂ ସୀମିତ ସମ୍ବଳ। ମଣିଷର ସମସ୍ତ ଅଭାବ କେବେ ହେଲେ ପୂରଣ ହୋଇପାରିବ ନାହିଁ, କିନ୍ତୁ ଯେକୌଣସି ଗୋଟିଏ ଅଭାବକୁ ପୂରଣ କରାଯାଇପାରେ। ଆମେ ଏକ ନିର୍ଦ୍ଦିଷ୍ଟ ଅଭାବକୁ ମନୋନୟନ କରି ତାକୁ ଆମେ ପୂରଣ କରିପାରିବା। ଜଣଙ୍କର ରସଗୋଲା ଖାଇବାର ଇଚ୍ଛା ଅଛି, ସେ ଚାହିଁଲେ ରସଗୋଲା ଖାଇପାରିବ। ସବୁ ଅଭାବ ଏକା ସାଙ୍ଗରେ ସିନା ପୂରଣ କରିପାରିବନି ସେ, କିନ୍ତୁ ଗୋଟିଏ ଅଭାବକୁ ତ ପୂରଣ କରିପାରିବ। ତେଣୁ ଏଇ ଏକ ନିର୍ଦ୍ଦିଷ୍ଟ ବାକ୍ୟ ଯେଉଁ ଏକ ନିର୍ଦ୍ଦିଷ୍ଟ ଅଭାବ ପରିତୃପ୍ତକ୍ଷମ, ଏହା ଉପରେ ବେଶ କରି କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର କାର୍ଯ୍ୟ କରିଥାଏ। ତେଣୁ ବାକ୍ୟଟି ସମ୍ପୂର୍ଣ୍ଣ ଠିକ୍ ଅଛି। ତେଣୁ ବାକ୍ୟଟିକୁ ଲେଖି ଏନ୍ସର୍ରେ କେବଳ ଠିକ୍ ଲେଖିବାକୁ ପଡ଼ିବ, ଆଉ କୌଣସି କିଛି ଲେଖିବାକୁ ପଡ଼ିବନି। ମୁଁ ଭାବୁଛି ବାକ୍ୟଟିକୁ ଲେଖିଲେ ଭଲ ହେବ, କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର କାର୍ଯ୍ୟ କରେ କାରଣ ଏକ ନିର୍ଦ୍ଦିଷ୍ଟ ଅଭାବ ପରିତୃପ୍ତକ୍ଷମ। ପୁରା ବାକ୍ୟଟିକୁ ଲେଖି ତାପରେ ଠିକ୍ ଲେଖିବା ଦରକାର, କାହିଁକିନା ଯଦି ଖାଲି ଠିକ୍ ଲେଖି ଦିଆଯାଏ ତାହେଲେ ଅଧିକାଂଶ ପିଲାଙ୍କର ଏ ବି ସି ଡ଼ି ଯେଉଁ ନମ୍ବର ଥାଏ ସେ ନମ୍ବର କେଉଁଟା ଏ କେଉଁଟା ବି କେଉଁଟା ସି ଚିହ୍ନିବା କଷ୍ଟ, ଅଧିକାଂଶ ପିଲାଙ୍କର ଅକ୍ଷର ପଢ଼ି ବି ହୁଏନି। ତେଣୁ ଯଦି ବାକ୍ୟଟିକୁ ପୁରା ଲେଖି ସେ ଠିକ୍ ବା ଭୁଲ ଲେଖେ ତାହେଲେ ଏକ୍ଜାମିନର ଜାଣିପାରିବେ ଯେ ପିଲାଟି କେଉଁ ବିଟ୍ର ଆନ୍ସର୍ ଦେଇଛି। ତେଣୁ ମୁଁ ସଜେଷ୍ଟ କରୁଛି ପ୍ରଶ୍ନଟିକୁ ପୁରା ଲେଖିଦେବେ, ଏମିତି କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର କାର୍ଯ୍ୟ କରେ କାରଣ ଏକ ନିର୍ଦ୍ଦିଷ୍ଟ ଅଭାବ ପରିତୃପ୍ତକ୍ଷମ, ଏହା ଲେଖିସାରି ତା ପାଖରେ ଠିକ୍ ଲେଖିଦେଇପାରନ୍ତି। ତଳେ ଆନ୍ସର୍ ଲେଖିକି ଠିକ୍ ଲେଖିଲେ ଭଲ ହେବ ଭାବୁଛି, ଡାହାଣ ପାଖରେ ଠିକ୍ ଲେଖି ବ୍ରାକେଟ୍ ଦେଲେ ବି ଚଳିବ, କିନ୍ତୁ ଆନ୍ସର୍ ଲେଖିକି ଠିକ୍ ଲେଖିଲେ ବେଟର୍ ହେବ ଭାବୁଛି। ତେଣୁ ଦୁଇ ନମ୍ବରର ପ୍ରଶ୍ନର ଉତ୍ତର ହେଲା ଠିକ୍। ନମ୍ବର ଥ୍ରୀ, ଉତ୍ପାଦନ ଅର୍ଥ ଉପାଦାନ ଗୁଡ଼ିକୁ ଅଧିକ କର୍ମଶୀଳ କରିବା। ଉତ୍ପାଦନ ଅର୍ଥ ଉପାଦାନ ଗୁଡ଼ିକୁ ଅଧିକ କର୍ମଶୀଳ କରିବା। ଆମେ ଜାଣିଛୁ ଉତ୍ପାଦନର ଅର୍ଥ ହେଲା ଉପଯୋଗିତାର ସୃଷ୍ଟି। ଏଇଟା ଗୋଟେ ଜେନେରାଲ କ୍ୱେଶ୍ଚିନ୍, ସମସ୍ତେ ଜାଣିଛନ୍ତି ଉତ୍ପାଦନ ଅର୍ଥ ଉପଯୋଗିତାର ସୃଷ୍ଟି। ତେଣୁ ଉତ୍ପାଦନ ଅର୍ଥ ଏହା ତଳେ ଯେଉଁ ରେଖାଙ୍କିତ ଅଂଶ ରହିଛି ଅଣ୍ଡରଲାଇନ୍ ଦିଆଯାଇଛି, ତା'ର କୌଣସି ପରିବର୍ତ୍ତନ ହେବନି, ତା ପରବର୍ତ୍ତୀ ଅଂଶକୁ ଆମେ ପରିବର୍ତ୍ତନ କରିବା, ତାହେଲେ ବାକ୍ୟଟି ଭୁଲ ଅଛି ଆମେ ଜାଣିପାରିଲେ। ଉତ୍ପାଦନର ଅର୍ଥ ମାନେ ଆମେ ଆଗରୁ ଜାଣିଛୁ, ତେଣୁ ବାକ୍ୟଟି ଭୁଲ ଅଛି, ଭୁଲ ଲେଖିବା ଆଗେ, ତାପରେ ଠିକ୍ ଲେଖି ତା ସିଧାରେ ଲେଖିବା ଉତ୍ପାଦନ ଅର୍ଥ ଉପଯୋଗିତାର ସୃଷ୍ଟି। ଠିକ୍ରେ ଲେଖିବା ଉତ୍ପାଦନ ଅର୍ଥ ଉପଯୋଗିତାର ସୃଷ୍ଟି। ନମ୍ବର ଫୋର୍, ଘରୋଇ ଦ୍ରବ୍ୟ ପାଇଁ ବହିଷ୍କରଣ ନୀତି ପ୍ରଯୁଜ୍ୟ। ଘରୋଇ ଦ୍ରବ୍ୟ ପାଇଁ ବହିଷ୍କରଣ ନୀତି ପ୍ରଯୁଜ୍ୟ। ଆମେ ଜାଣିଛୁ ଘରୋଇ ଦ୍ରବ୍ୟ ପାଉଣା ନଦେଲେ ମିଳେ ନାହିଁ, ତେଣୁ ଯିଏ ପାଉଣା ଦିଏ ସିଏ ଅନ୍ୟ ସମସ୍ତଙ୍କୁ ବହିଷ୍କାର କରେ, ଯିଏ ପାଉଣା ଦିଏ ସେ ହିଁ କେବଳ ଉପଭୋଗ କରେ। ତେଣୁ ବାକ୍ୟଟି ଠିକ୍ ଅଛି, ଘରୋଇ ଦ୍ରବ୍ୟ ପାଇଁ ବହିଷ୍କରଣ ନୀତି ପ୍ରଯୁଜ୍ୟ, କିନ୍ତୁ ସାଧାରଣ ଦ୍ରବ୍ୟ ବା ସରକାରୀ ଦ୍ରବ୍ୟ କ୍ଷେତ୍ରରେ ବହିଷ୍କରଣ ନୀତି ପ୍ରଯୁଜ୍ୟ ହୁଏ ନାହିଁ। ଆମେ ଯେତେ ସବୁ ସରକାରୀ ଦ୍ରବ୍ୟ ଦେଖୁଛୁ, ରାସ୍ତାଘାଟ, ସ୍କୁଲ କଲେଜ, ଲାଇବ୍ରେରୀ, ବା ଆମେ ଯେଉଁ ରେଡ଼ିଓ ସିଗ୍ନାଲ ବା ଟିଭି ସିଗ୍ନାଲ ପାଉଛୁ, ଯେତେ ସବୁ ଜିନିଷ ସରକାରୀ ଜିନିଷ ସମସ୍ତେ ମିଶିକି ଉପଭୋଗ କରନ୍ତି, ଏଠି କେହି କାହାକୁ ବହିଷ୍କାର କରିପାରନ୍ତିନି। ଜଣେ ପିଲା ସ୍କୁଲକୁ ଯାଉଛି, ଅନ୍ୟ ଜଣେ ପିଲାକୁ ସେ ବହିଷ୍କାର କରିପାରିବ ନାହିଁ, କାହିଁକିନା ଏକା ସାଙ୍ଗରେ ସମସ୍ତେ ମିଶି ସରକାରୀ ଦ୍ରବ୍ୟକୁ ଉପଭୋଗ କରନ୍ତି। ଟିଭି ଚ୍ୟାନେଲ ବା ରେଡ଼ିଓ ଚ୍ୟାନେଲ ସରକାର ପାଇଁ ଯେଉଁଟା ଅଛି, ସରକାର ଯେଉଁ ପରମିଶନ ଦେଇକି ଛାଡ଼ିଛନ୍ତି, ଆମେ ସରକାର ଯେଉଁ ତାକୁ ପରମିଶନ ଦେଇକି ଛାଡ଼ିଛନ୍ତି, ତେଣୁ ସମସ୍ତଙ୍କ ପାଇଁ ସେଇଟା ପବ୍ଲିକ ବ୍ରଡ଼କାଷ୍ଟିଂ କୁହାଯାଉଛି। ଜଣେ ଯଦି ଟିଭି ଦେଖିବ ଆଉ ଜଣେ କହିପାରିବେନି ଯେ ତୁମ ଘରେ ଏଇ ଚ୍ୟାନେଲଟା ଆସିବନି ବୋଲି, ମିଶିକି ସମସ୍ତେ ଉପଭୋଗ କରନ୍ତି। ତେଣୁ
ସର୍ବସାଧାରଣ ଦ୍ରବ୍ୟ ବା ସରକାରୀ ଦ୍ରବ୍ୟ କ୍ଷେତ୍ରରେ ବହିଷ୍କରଣ ନୀତିଟା ଲାଗୁ ହୁଏ ନାହିଁ, କିନ୍ତୁ ଘରୋଇ ଦ୍ରବ୍ୟ ପାଇଁ ବହିଷ୍କରଣ ନୀତି ପ୍ରଯୁଜ୍ୟ ହୋଇଥାଏ। ତେଣୁ ବାକ୍ୟଟି ସମ୍ପୂର୍ଣ୍ଣ ଠିକ୍ ଅଛି, ଦ୍ରବ୍ୟ ପାଇଁ ବହିଷ୍କରଣ ନୀତି ପ୍ରଯୁଜ୍ୟ ଏଇ ଯେଉଁ ଅଣ୍ଡରଲାଇନ୍ ଦିଆହେଇଛି ଏହାର କୌଣସି ପରିବର୍ତ୍ତନ ହେବ ନାହିଁ ଏବଂ ଘରୋଇ ମଧ୍ୟ ଏଇଠି ଠିକ୍ ଅଛି, ତେଣୁ ବାକ୍ୟର କୌଣସି ପରିବର୍ତ୍ତନ ହେବ ନାହିଁ। କେବଳ ବାକ୍ୟଟି ଲେଖିବାକୁ ପଡ଼ିବ, ବାକ୍ୟଟିକୁ ଲେଖିବେ ଘରୋଇ ଦ୍ରବ୍ୟ ପାଇଁ ବହିଷ୍କରଣ ନୀତି ପ୍ରଯୁଜ୍ୟ, ବାକ୍ୟଟିକୁ ପୁରା ଲେଖିବେ, ତାପରେ ଆନ୍ସର୍ ଲେଖିକି ତା ତଳେ ଠିକ୍ ଲେଖିବେ ଏବଂ ବିଟ୍କୁ ପୁରା ଲେଖିବେ, ଏ ବି ସି ଡି କେଉଁ ନମ୍ବରର ପ୍ରଶ୍ନ ସେଇଟାକୁ ନିହାତି ଲେଖିବେ। ଆଉ ଗୋଟେ କଥା, ସର୍ଟ କ୍ୱେଶ୍ଚନ୍ ଲେଖିଲା ବେଳେ ପିଲାମାନେ ଏଠି ଦୁଇଟା ଲେଖିଦେବେ, ପୁଣି ତାପରେ ଆଉ ଗୋଟେ ଜାଗାରେ ଦୁଇଟା ଲେଖିଦେବେ, ଆଉ ଗୋଟେ ଜାଗାରେ ଦୁଇଟା ଦେଖିଦେବେ ଲେଖିଦେବେ, ଏହିସବୁ ଜିନିଷ ଗୁଡ଼ିକ ଠିକ୍ ନୁହେଁ। ନମ୍ବର ୱାନ୍ ଆରମ୍ଭ କଲେ ସର୍ଟ କ୍ୱେଶ୍ଚନ୍ ନମ୍ବର ୱାନ୍ର ପନ୍ଦରଟି କ୍ୱେଶ୍ଚନ୍, ପୁରା ପନ୍ଦରଟି କ୍ୱେଶ୍ଚନ୍ ଲେଖିବେ। ନମ୍ବର ଟୁ ଆରମ୍ଭ କରିବେ ଯଦି ପନ୍ଦରଟି ଯାକ ପ୍ରଶ୍ନ ସିଧା ଲେଖିବେ, ସିଧା ସିଧା କଣ୍ଟିନ୍ୟୁଅସ୍ଲି ଲେଖିବେ, କେବେ ବି ଲେଖିବେନି ନମ୍ବର ୱାନ୍ର ପାଞ୍ଚଟି ଆନ୍ସର୍ ଆସିଗଲା ତାକୁ ଲେଖିଦେଲେ, ତାପରେ ନମ୍ବର ଟୁ ଆରମ୍ଭ କରିଦେଲେ ଦୁଇ ତିନିଟା ଲେଖିଦେଲେ, ତାପରେ ନମ୍ବର ଥ୍ରୀ ଆରମ୍ଭ କରିଦେଲେ ପୁଣି ଦୁଇ ତିନିଟି ପ୍ରଶ୍ନର ଉତ୍ତର ଲେଖିଦେଲେ, ତାହେଲେ ଏସବୁ ଲେଖିଲା ବେଳକୁ ବହୁତ ଅସୁବିଧା ହୁଏ। କ୍ୱେଶ୍ଚନ୍ରେ ଲେଖା ଥିବ ଯେ ସର୍ଟ କ୍ୱେଶ୍ଚନ୍କୁ ସବୁ ସିରିଏଲ୍ ଆନ୍ସର୍ ଦେବା ପାଇଁ, ସିରିଏଲି ଆନ୍ସର୍ ଦେବା ପାଇଁ ସର୍ଟ କ୍ୱେଶ୍ଚନ୍ର ତା'ର ଗୋଟେ ଡିରେକ୍ସନ୍ ଥାଏ, ତେଣୁ ଏକ୍ଜାମିନାର୍କୁ ବି ଅଡ଼ୁଆ ହୁଏ। ଏଠି ସେଠି ଆନ୍ସର୍କୁ ଯଦି ଲେଖାଯାଏ ଏଠି ଦୁଇଟି ସେଠି ଦୁଇଟି, ନମ୍ବର ୱାନ୍କୁ ପାଞ୍ଚ ଜାଗାରେ ଲେଖିବ ଗୋଟେ ପିଲା, ନମ୍ବର ଟୁକୁ ଚାରି ଜାଗାରେ ଲେଖିବ, ନମ୍ବର ଥ୍ରୀକୁ ପାଞ୍ଚ ସାତ ଜାଗାରେ ଲେଖିବ, ଏଠୁ ଏଠି ଥରେ ଯେତେବେଳେ ମନେ ପଡ଼ିଲା ଗୋଟେ ଆନ୍ସର୍ ସେ ଲଙ୍ଗ କ୍ୱେଶ୍ଚନ୍ ମଝିରେ ବି ଗୋଟେ ସର୍ଟ କ୍ୱେଶ୍ଚନ୍ ଭର୍ତ୍ତି କରିଦେବ। ଏଇଟା କରିବା ପାଇଁ ଟୋଟାଲି କାଉନ୍ସିଲ୍ରେ ମନା ହେଇଛି, କ୍ୱେଶ୍ଚନ୍ରେ ଡିରେକ୍ସନ୍ ଅଛି, କ୍ୱେଶ୍ଚନ୍ ଲେଖା ହେଇଥିବ, ଇନ୍ଷ୍ଟ୍ରକ୍ସନ୍ ସବୁ ରହିଛି, ସେଇ ଇନ୍ଷ୍ଟ୍ରକ୍ସନ୍ ଲେଖା ହେଇଥିବ, ତେଣୁ ଆନ୍ସର୍ ଗୁଡ଼ିକ ସବୁବେଳେ କ୍ରମାନ୍ୱୟରେ ଲେଖିବେ। ନମ୍ବର ୱାନ୍ ଆରମ୍ଭ କଲେ ତ ନମ୍ବର ୱାନ୍ର ପନ୍ଦରଟି ଯାକ ଆନ୍ସର୍ ସିରିଏଲ୍ ଲେଖିବେ, ନମ୍ବର ୱାନ୍ ପରେ ଯଦି ନମ୍ବର ଥ୍ରୀ ଆରମ୍ଭ କରୁଛନ୍ତି ତଥାପି ତା'ର ଯେଉଁ ସିରିଏଲ୍ ଏଗାରଟି ଆନ୍ସର୍ କରିବା ପାଇଁ ପଡ଼ିବ, ସେଟ୍ ଏ ପାଇଁ କହୁଛି, ଥ୍ରୀରେ ଯେଉଁ ଦୁଇ ନମ୍ବରିଆ ପ୍ରଶ୍ନ ଥାଏ ସେଥିରେ ଏଗାରଟି ପ୍ରଶ୍ନର ଉତ୍ତର କଣ୍ଟିନ୍ୟୁଅସ୍ଲି ଲେଖିବେ। ଯଦି ନମ୍ବର ଟୁ ଲେଖିବେ ତ ସେଟ୍ ଏର ନମ୍ବର ଟୁରେ ଥାଏ ଏଇ ଯେଉଁ ପ୍ରଶ୍ନଗୁଡ଼ିକ ଅଛି, ପରିବର୍ତ୍ତନ କରି ସଂଶୋଧନ କର, ସଂଶୋଧନ ପ୍ରଶ୍ନଗୁଡ଼ିକ ନମ୍ବର ଟୁର, ତାକୁ ବି ସିରିଏଲ୍ ଲେଖିବେ। ନମ୍ବର ଫାଇଭ, ଯେହେତୁ ସମ୍ବଳଗୁଡ଼ିକ ଦୁଷ୍ପ୍ରାପ୍ୟ ମନୋନୟନ କରିବା ଆବଶ୍ୟକ ହୋଇଥାଏ, ଯେହେତୁ ସମ୍ବଳଗୁଡ଼ିକ ଏହା ତଳେ ଅଣ୍ଡରଲାଇନ୍ ଦିଆହେଇଛି, ଦୁଷ୍ପ୍ରାପ୍ୟ ତଳେ ଦିଆହେଇନି, ମନୋନୟନ କରିବା ଆବଶ୍ୟକ ହୋଇଥାଏ ତା ତଳେ ଦିଆହେଇଛି। ଆମେ ଜାଣିଛୁ ସମ୍ବଳଗୁଡ଼ିକ ଦୁଷ୍ପ୍ରାପ୍ୟ ବା ସୀମିତ, ସୀମିତ ସମ୍ବଳ ଏବଂ ଅସୀମିତ ଅଭାବ, ସମ୍ବଳ ସୀମିତ ହୋଇଥିବାରୁ ଆମେ ସମସ୍ତ ଅଭାବକୁ ଏକା ସାଙ୍ଗରେ ପୂରଣ କରିପାରେ ନାହିଁ, ତେଣୁ ଅଭାବଗୁଡ଼ିକର ଇଣ୍ଟେନ୍ସିଟି ବା ତୀବ୍ରତା ଅନୁସାରେ ତାକୁ ଚଏସ୍ କରାଯାଏ ବା ମନୋନୟନ କରାଯାଏ, ସିଲେକ୍ସନ୍ କରାଯାଏ, ମନୋନୟନ କରାଯାଏ। ତେଣୁ ସମ୍ବଳ ଦୁଷ୍ପ୍ରାପ୍ୟ ବା ସୀମିତ ହୋଇଥିବାରୁ ମନୋନୟନର ପ୍ରଶ୍ନ ଆସିଥାଏ। ତେଣୁ ପ୍ରଶ୍ନଟି ହେଲା, ଯେହେତୁ ସମ୍ବଳଗୁଡ଼ିକ ଦୁଷ୍ପ୍ରାପ୍ୟ ମନୋନୟନ କରିବା ଆବଶ୍ୟକ ହୋଇଥାଏ, ବାକ୍ୟଟି ସମ୍ପୂର୍ଣ୍ଣ ଠିକ୍ ଅଛି, ପୁରା ବାକ୍ୟଟିକୁ ଲେଖିବେ, ପୁରା ବାକ୍ୟକୁ ଲେଖିକି ତା ତଳେ ଆନ୍ସର୍ରେ ଠିକ୍ ଲେଖିବେ। ନମ୍ବର ସିକ୍ସ, ସମ୍ପୂର୍ଣ୍ଣ ପ୍ରତିଯୋଗିତାରେ ପ୍ରତିଷ୍ଠାନମାନଙ୍କର ପ୍ରବେଶର କଟକଣା ରହିଥାଏ, ସମ୍ପୂର୍ଣ୍ଣ ପ୍ରତିଯୋଗିତାରେ ପ୍ରତିଷ୍ଠାନମାନଙ୍କର ପ୍ରବେଶର କଟକଣା ରହିଥାଏ। ଆମେ ଜାଣିଛୁ ସମ୍ପୂର୍ଣ୍ଣ ପ୍ରତିଯୋଗିତାରେ ଅସଂଖ୍ୟ କ୍ରେତା ଅସଂଖ୍ୟ ବିକ୍ରେତା ଥାନ୍ତି, ଅସଂଖ୍ୟ କ୍ରେତା ଅସଂଖ୍ୟ ବିକ୍ରେତା ଏବଂ ୟୁନିଫର୍ମ ପ୍ରାଇସ୍ ବା ସମ ଦର ସବୁ ଜାଗାରେ ଏବଂ ଦ୍ରବ୍ୟଗୁଡ଼ିକ ସର୍ବତ ଭାବେ ସମାନ, ଆଉ ପ୍ରବେଶ ବା ପ୍ରସ୍ଥାନର କୌଣସି କଟକଣା ନଥାଏ, ପ୍ରବେଶ ଏବଂ ପ୍ରସ୍ଥାନର ସମ୍ପୂର୍ଣ୍ଣ ସ୍ୱାଧୀନତା ଥାଏ। ତେଣୁ ଆମେ ଜାଣିପାରିଲେ ସମ୍ପୂର୍ଣ୍ଣ ପ୍ରତିଯୋଗିତାରେ ପ୍ରତିଷ୍ଠାନମାନଙ୍କର ପ୍ରବେଶର କଟକଣା ରହିଥାଏ ଲେଖା ହେଇଛି, ପ୍ରତିଷ୍ଠାନମାନଙ୍କର ପ୍ରବେଶର କଟକଣା ରହିଥାଏ ଏହା ତଳେ ଅଣ୍ଡରଲାଇନ୍ ଦିଆହେଇଛି, ତେଣୁ ଏହି ଅଂଶଟିର କୌଣସି ପରିବର୍ତ୍ତନ କରିବେ ନାହିଁ, ତାହେଲେ ସମ୍ପୂର୍ଣ୍ଣ ପ୍ରତିଯୋଗିତାରେ କଟକଣା ରହିନଥାଏ, ତେଣୁ
ବାକ୍ୟଟି ଭୁଲ ଅଛି ଆମେ ଜାଣିପାରିଲେ, ତେଣୁ ଆନ୍ସର୍ ଆଗେ ଲେଖିବେ ଭୁଲ, ତାପରେ ଠିକ୍ କରିକି ଲେଖିବେ। ଏକାଧିକାରରେ ପ୍ରତିଷ୍ଠାନମାନଙ୍କର ପ୍ରବେଶର କଟକଣା ରହିଥାଏ। ଏକାଧିକାର ଏକାଧିକାର ବଜାରରେ କେବଳ ଗୋଟିଏ ମାତ୍ର ପ୍ରତିଷ୍ଠାନ ଥାଏ, ସେଠାରେ ପ୍ରତିଷ୍ଠାନ ଯିଏ ଶିଳ୍ପ ସିଏ, ତେଣୁ ଆଉ କୌଣସି ପ୍ରତିଷ୍ଠାନ ପ୍ରବେଶର ଅଧିକାର ନଥାଏ ସେଠି। ତେଣୁ ବାକ୍ୟଟି ଠିକ୍ କରି କ'ଣ ଲେଖିବେ ନା, ଏକାଧିକାରରେ ପ୍ରତିଷ୍ଠାନମାନଙ୍କର ପ୍ରବେଶର କଟକଣା ରହିଥାଏ। ନମ୍ବର ସେଭେନ, ଯେତେବେଳେ ହାରାହାରି ପରିବ୍ୟୟ ନ୍ୟୁନତମ ହୁଏ, ସୀମାନ୍ତ ପରିବ୍ୟୟ ହାରାହାରି ପରିବ୍ୟୟଠାରୁ ଅଧିକ ହୁଏ। ଆମେ ଦେଖିବା ବାକ୍ୟଟି ଠିକ୍ ଅଛି କି ଭୁଲ ଅଛି। ଉତ୍ପାଦର ପ୍ରତ୍ୟେକ ଏକକ ପାଇଁ ହେଉଥିବା ବ୍ୟୟକୁ ହାରାହାରି ପରିବ୍ୟୟ କୁହାଯାଏ। ଉତ୍ପାଦର ପ୍ରତ୍ୟେକ ଏକକ ପାଇଁ ହେଉଥିବା ବ୍ୟୟକୁ ହାରାହାରି ପରିବ୍ୟୟ କୁହାଯାଏ। ମୋଟ ପରିବ୍ୟୟ TCକୁ ମୋଟ ଉତ୍ପାଦ ପରିମାଣ କ୍ୟୁ ଦ୍ୱାରା ଭାଗ କଲେ ହାରାହାରି ପରିବ୍ୟୟ ଆକଳନ କରାଯାଏ। ସେହିପରି ଦ୍ରବ୍ୟର ଏକ ଅତିରିକ୍ତ ଏକକ ଉତ୍ପାଦନ ହେବା ଦ୍ୱାରା ମୋଟ ପରିବ୍ୟୟରେ ଯେଉଁ ବୃଦ୍ଧି ଘଟେ ତାହାକୁ ସୀମାନ୍ତ ପରିବ୍ୟୟ କୁହାଯାଏ। ଦ୍ରବ୍ୟର ଏକ ଅତିରିକ୍ତ ଏକକ ଉତ୍ପାଦନ ହେବା ଦ୍ୱାରା ମୋଟ ପରିବ୍ୟୟରେ ଯେଉଁ ବୃଦ୍ଧି ଘଟେ ତାହାକୁ ସୀମାନ୍ତ ପରିବ୍ୟୟ କୁହାଯାଏ। ହାରାହାରି ପରିବ୍ୟୟ ଓ ସୀମାନ୍ତ ପରିବ୍ୟୟ ମଧ୍ୟରେ ତିନୋଟି ସମ୍ପର୍କ ଅଛି, ଏହି ସମ୍ପର୍କ ଗୁଡ଼ିକ ମନେ ରଖିବାକୁ ପଡ଼ିବ। ନମ୍ବର ୱାନରେ, ସୀମାନ୍ତ ପରିବ୍ୟୟ ହାରାହାରି ପରିବ୍ୟୟ ଠାରୁ କମ୍ ଥିବାବେଳେ ହାରାହାରି ପରିବ୍ୟୟ ହ୍ରାସ ପାଏ। ନମ୍ବର ଟୁରେ, ଯେତେବେଳେ ହାରାହାରି ପରିବ୍ୟୟ ସର୍ବନିମ୍ନ ସେତେବେଳେ ଏହା ସୀମାନ୍ତ ପରିବ୍ୟୟ ସହ ସମାନ। ଆମର ପ୍ରଶ୍ନରେ ଏହି ଦୁଇ ନମ୍ବର ଉତ୍ତରଟି ଅଛି, ଯେତେବେଳେ ହାରାହାରି ପରିବ୍ୟୟ ସର୍ବନିମ୍ନ ସେତେବେଳେ ଏହା ସୀମାନ୍ତ ପରିବ୍ୟୟ ସମାନ। ତିନି ନମ୍ବରରେ, ସୀମାନ୍ତ ପରିବ୍ୟୟ ହାରାହାରି ପରିବ୍ୟୟ ଠାରୁ ଅଧିକ ହେଲେ ହାରାହାରି ପରିବ୍ୟୟ ବୃଦ୍ଧି ପାଏ। ଏହି ତିନୋଟିକୁ ମନେ ରଖିଲେ ଉତ୍ତରଟି ଲେଖିବାକୁ ସହଜ ହେବ। ତେଣୁ ନମ୍ବର ସେଭେନ ବାକ୍ୟଟି ଭୁଲ ଅଛି, ଠିକ୍ ହେବ, ଯେତେବେଳେ ହାରାହାରି ପରିବ୍ୟୟ ନ୍ୟୁନତମ ହୁଏ, ସୀମାନ୍ତ ପରିବ୍ୟୟ ହାରାହାରି ପରିବ୍ୟୟ ସମାନ ହୁଏ। ଏଇ ଯେଉଁ ଅଧିକ ହୁଏ ଲେଖା ହେଇଛି, ତା ତଳେ ଅଣ୍ଡରଲାଇନ୍ ଦିଆ ହେଇନି, ସେଇଟା ଚେଞ୍ଜ ହେବ, ଲେଖାଯିବ ସମାନ ହୁଏ। ନମ୍ବର ଏଇଟ, ନିଟ୍ ସଂଯୋଜିତ ମୂଲ୍ୟ ଅର୍ଥ ଉତ୍ପାଦର ମୂଲ୍ୟ ବିଯୁକ୍ତ ସ୍ଥାୟୀ ପୁଞ୍ଜିର ଉପଭୋଗ। ନିଟ୍ ସଂଯୋଜିତ ମୂଲ୍ୟ ଅର୍ଥ ଉତ୍ପାଦର ମୂଲ୍ୟ ବିଯୁକ୍ତ ସ୍ଥାୟୀ ପୁଞ୍ଜିର ଉପଭୋଗ। ନିଟ୍ ସଂଯୋଜିତ ମୂଲ୍ୟରେ ଯେଉଁ ଅଣ୍ଡରଲାଇନ୍ ଦିଆହେଇଛି, ନିଟ୍ ସଂଯୋଜିତ ମୂଲ୍ୟ ଅର୍ଥ ଉତ୍ପାଦର ମୂଲ୍ୟ ବିଯୁକ୍ତ ସ୍ଥାୟୀ ପୁଞ୍ଜିର ଉପଭୋଗ, ତାହେଲେ ବିଯୁକ୍ତ ମୂଲ୍ୟ ନିଟ୍ ସଂଯୋଜିତ ମୂଲ୍ୟ ଅର୍ଥ ଉତ୍ପାଦର ମୂଲ୍ୟ ବିଯୁକ୍ତ, ଏତିକି ଯେ ଅଣ୍ଡରଲାଇନ୍ ଦିଆହେଇଛି, ସ୍ଥାୟୀ ପୁଞ୍ଜିର ଉପଭୋଗ। ପ୍ରକୃତରେ ନିଟ୍ ସଂଯୋଜିତ ମୂଲ୍ୟ ଜାତୀୟ ଆୟ କଳନା କଲାବେଳେ, ଉତ୍ପାଦନ ପଦ୍ଧତିରେ ଜାତୀୟ ଆୟ କଳନା କଲାବେଳେ ସମସ୍ତ ଚୂଡ଼ାନ୍ତ ଦ୍ରବ୍ୟକୁ ହିସାବକୁ ନିଆଯାଇଥାଏ। ତେଣୁ ନିଟ୍ ସଂଯୋଜିତ ମୂଲ୍ୟ ଅର୍ଥ ଉତ୍ପାଦର ମୂଲ୍ୟ ବିଯୁକ୍ତ ଅନ୍ତର୍ବର୍ତ୍ତୀ ଦ୍ରବ୍ୟର ଉପଭୋଗ, ଏଇଟି ହେବ ଉତ୍ତର ହେବ। ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ଯେଉଁଗୁଡ଼ିକ, ସେଗୁଡ଼ିକ ହେଲା ଅର୍ଦ୍ଧ ଚୂଡ଼ାନ୍ତ ଉତ୍ପାଦର ମୂଲ୍ୟ ବା ବିକ୍ରୟ ହୋଇନଥିବା ଉତ୍ପାଦ ଗୁଡ଼ିକର ମୂଲ୍ୟ ଅନ୍ତର୍ଭୁକ୍ତ ହୋଇଥାଏ। ତେଣୁ ନିଟ୍ ସଂଯୋଜିତ ମୂଲ୍ୟ ଅର୍ଥ ଉତ୍ପାଦର ମୂଲ୍ୟ ବିଯୁକ୍ତ ସ୍ଥାୟୀ ପୁଞ୍ଜିର ଉପଭୋଗ, ବାକ୍ୟଟି ଭୁଲ ଅଛି, ଠିକ୍ ହେବ, ନିଟ୍ ସଂଯୋଜିତ ମୂଲ୍ୟ ଅର୍ଥ ଉତ୍ପାଦର ମୂଲ୍ୟ ବିଯୁକ୍ତ ଅନ୍ତର୍ବର୍ତ୍ତୀ ଦ୍ରବ୍ୟର ଉପଭୋଗ। ଭିଡ଼ିଓଟି ବହୁତ ଲମ୍ବା ହୋଇଗଲାଣି, ତେଣୁ ଅବଶିଷ୍ଟ ପ୍ରଶ୍ନଗୁଡ଼ିକ ଏହାର ପରବର୍ତ୍ତୀ ଭାଗରେ ଅପଲୋଡ଼୍ କରାଯିବ। ଥ୍ୟାଙ୍କ୍ସ।